The last signal. ମାଲକାନଗିରି ଏକ ଛୋଟ ଗାଁରେ 3 ଦିନ ଧରି ବିଜୁଳି ନଥିଲା, ନେଟୱାର୍କ ନଥିଲା, ଆଶା ମଧ୍ୟ ନଥିଲା। ମା ମାନେ କାନ୍ଦୁଥିଲେ, ବୃଦ୍ଧମାନେ ଚିନ୍ତାରେ ଥିଲେ। ସାହାଯ୍ୟ ପାଇଁ କେହି ବି କାହାକୁ ଡାକି ପାରୁନଥିଲେ। ସେଇ ଗାଁରେ ଥିଲା ଗୋଟେ ଛୋଟ ପିଲା। ତା ହାତରେ ଥିଲା ଗୋଟେ ପୁରୁଣା ଫୋନ୍। ସେ ଫୋନରେ ଦେଖାଉଥିଲା ନୋ ସର୍ଭିସ୍। ମନେ ହେଉଥିଲା ସବୁ ଶେଷ। ପିଲାଟି ମନରେ ସାହସ ବାନ୍ଧି ଆଗେଇ ଚାଲିଲା ଜଙ୍ଗଲ ରାସ୍ତା ଆଡ଼କୁ, ନିଜ ଗାଁକୁ ବଞ୍ଚିବା ପାଇଁ। ବର୍ଷା କାଦୁଅରେ ଗୋଡ଼ ଖସି ଯାଉଥାଏ, ତଥାପି ସେ ରହିଲା ନାହିଁ, ଚାଲିଲା ଆଗକୁ। ହଠାତ୍ ତା ଫୋନରେ ଆସିଲା ଗୋଟେ ଛୋଟ ସିଗ୍ନାଲ। ଯେମିତି ଲାଗିଲା ଆଶା ଫେରି ଆସିଲା, ସବୁକିଛି ବଦଳିଗଲା। ସେହି ମୁହୂର୍ତ୍ତରେ ପିଲାଟି ମେସେଜ ଟାଇପ୍ କରିବା ଆରମ୍ଭ କରିଦେଇଥିଲା। ପିଲାଟିର ମେସେଜ ସଫଳ ଭାବରେ ଯାଇଥିଲା। ପିଲାଟି ମୁହଁରେ ହସ ଦେଖାଯାଉଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ରେସ୍କ୍ୟୁ ଟିମ୍ ଆସିଲେ ଓ ଗାଁ ଲୋକମାନଙ୍କୁ ସାହାଯ୍ୟ କଲେ। ଦେଖିଲେ ତ ସାଙ୍ଗମାନେ, କେମିତି ଗୋଟେ ଛୋଟ ପିଲା ନିଜ ସାହସ ବଳରେ ନିଜର ଗାଁକୁ ବଞ୍ଚେଇଥିଲା। ସେଥିପାଇଁ ସାଙ୍ଗମାନେ ମନେ ରଖିବେ, ଜୀବନରେ ଯେଡ଼େ ବଡ଼ ବିପଦ ଆସୁନା କାହିଁକି, ଆମ ପାଖରେ ସାହସ ଥିଲେ ଆମେ ଯେଡ଼େ ବଡ଼ ବିପଦ ହେଲେ ବି ସାମ୍ନା କରିପାରିବା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ରହୁଛି ଏତିକିରେ। ପୁଣି ଦେଖା ହେବା ଗୋଟେ ସୁନ୍ଦର ମଜାଦାର କାହାଣୀ ସହିତ।